ମୋ ମାମା ଏତିକବେଳେ ସକାଳୁ ସବୁ କାମ କରି କରିକା ଏବେ ଖାଉଛି, ଆସିକି ଟାଇମ ହେଇଗଲାଣି 3:10:15। ମୋର ଖାଇବା ସରିଲା। କାଲିର ଅରୁଆ ପଖାଳ ଥିଲା, ଅରୁଆ ପଖାଳ ଦହି ପକେଇକି ମୁଁ ମୋର ପାଗ ବନେଇକି ଖାଇଥିଲି। ଭାଇନା ଅଣ୍ଡା ଆମଲେଟ୍, ଡାଲି, ପାଗ ଚକଟା ଏମିତି ତାକୁ ଦେଇଥିଲି, ଟିକେ ନେଉଛି ଭାତ ଖାଇଲେ। ଆଉ ଏଠି ବାସନ ଗୋଛି ପଡ଼ିଛି, ଆଉ ମାଆ ତ ଖାଲି ଟିକେ ଯାହା ହଉ ଆସିଲା ବେଳକୁ ଡାଲି ଆଳୁ ସିଝା ବାଇଗଣ ଭଜା ଏମିତି କରିଦେଇଥିଲେ ବୋଲି ମୋତେ ଟିକେ ସହଜ ହେଲା, ନହେଲେ ଆହୁରି କଷ୍ଟ ପଡ଼ିଥାନ୍ତା। ତ ଆସିକି କୁକୁର ଛୁଆ ବିଲେଇ ଛୁଆ କେହି ଖାଇନଥିଲେ, ସମସ୍ତଙ୍କୁ ଏକ ପଟରୁ ପୁରା ଖାଇବାକୁ ସମସ୍ତଙ୍କୁ ଦେଲି। ତାପରେ ବାଟରୁ ଆସିଲା ବେଳେ ଦେଖନ୍ତୁ ପରିବା ସବୁ ଆଣିଥିଲି, କନ୍ଦମୂଳ, ପାଳୁ, କୋବି, ସାରୁ, ମାଆଙ୍କୁ ଭଲ ଲାଗେ ତ ଆଣିଥିଲି। ଆଣିକି ଏବେ ଯାଉଛି, ଟାଇମ୍ ଆସିକି 2:30, 2:45 ହେଇଛି, ବାସନ ଗୁଡ଼ା ମାଜିଦେବି, ଶୋଇବି, ଟିକେ ରେଷ୍ଟ ନେବି। ମୁଁ ତ ପୁଣି 5 ବେଳକୁ ମନ୍ଦିର ଯିବାର ଅଛି। ମୁଁ କହିଲି ଯଦି ଉଠିକି ପୁଣି ମାଜିବାକୁ ଇଚ୍ଛା ହେବନି, ନିଦ ହେଇଯିବ କାଳେ, ତେଣୁ ଏ ଗୋଛେ ବାସନ ପଡ଼ିଛି, ଆକୁ ମାଜିବି, ସ୍ଲାବ୍ ଲାବ୍ ସବୁ ଭଲସେ ପୋଛା ପୋଛି କରିଦେବି, କରିଦେଇକି ତାପରେ ମୁଁ ମନ୍ଦିର ବାହାରିଯିବି। ନହେଲେ ସବୁଆଡ଼େ ଦେଖନ୍ତୁ ମାଆ କ'ଣ ତାଙ୍କ ବୟସ ହେଲା ସେ କରିପାରିବେ କି ସଜାସଜି କରିକି, ତାହେଲେ ଯାହା କରିବା କଥା କରିଦେଉଛନ୍ତି, ବାକି ମୁଁ ମୋର ସଜାସଜି କରିଦେଇ ଆମମାନେ ଦେଖା ହେବା। ତ ଶୁଭ ସକାଳ ଆପଣମାନଙ୍କୁ, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତ ଆଜିର ଆପଣମାନେ ଏଇ ବ୍ଲଗ୍ରେ ମାନେ ଦୀପାବଳିର ପୂର୍ବ ଦିନର କିଛି କାମ ସହିତ ଦୀପାବଳି ପାଇଁ କେମିତି କ'ଣ ପ୍ରସ୍ତୁତି ସବୁ ଆପଣମାନେ ଏଇ ବ୍ଲଗ୍ରେ ଦେଖିପାରିବେ, ପୁରା ଦୀପାବଳିର ରାତି ପର୍ଯ୍ୟନ୍ତ। ତ ମୁଁ ଯେମିତି ଦେଖିଥିବେ ଆପଣମାନେ ପୂର୍ବ ବ୍ଲଗ୍ରେ, ରଶ୍ମିତାକୁ ହସ୍ପିଟାଲ ନେଇକି ପୁଅକୁ ତାକୁ ଯାଇଥିଲେ। ତ ଆସିଲା ପରେ ଘରେ ମଧ୍ୟ ଧୂମସାରା କାମ ହେଉଥିଲା, ଆଉ ଟିକେ ରେଷ୍ଟ ବି ଆଉ ମିଳିନଥିଲା ଟିକେ ବସିବା ପାଇଁ ଶୋଇବା ପାଇଁ। ତାପରେ ଆସିକି ଘର ଯାକର ଗ୍ୟାସ୍ ଭ୍ୟାସ୍ ଏମିତି ବହୁତ ସାରା ବାସନ କୁସନ ଥିଲା, ତାକୁ ସବୁ ଧୁଆ ମଜା କରିସାରିବା ପରେ ତାପରେ କେମିତି କ'ଣ ଦିନଟି କଟିଛି ଆପଣମାନଙ୍କ ସହିତ ନିହାତି ସେୟାର କରିପାରିବି ଏଇ ବ୍ଲଗ୍ରେ। ତ ସେଥିପାଇଁ ଆପଣମାନେ ସମସ୍ତେ ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ। ମୋ ତରଫରୁ ଆପଣମାନଙ୍କୁ ଦୀପାବଳିର ଢେର ସାରା ଶୁଭେଚ୍ଛା, ଆଶା କରୁଛି ଆପଣମାନଙ୍କର ଦୀପାବଳି ଦିନଟି ବହୁତ ସୁନ୍ଦର ଭାବେ କଟିଥିବ। ତ ଆପଣମାନଙ୍କର ଯେମିତି ବି କଟିଥିବ, ସାୟଦ ମୋର ସେଇଟା ଭାଗ୍ୟରେ ନାହିଁ ଦେଖିବା, କିନ୍ତୁ ମୋ ଦିନଟି କେମିତି କଟିଛି ଆପଣମାନେ ଏଇ ବ୍ଲଗ୍ରେ ସବୁ କିଛି ଦେଖିପାରିବେ। ଆଉ କେମିତି ଲାଗିଲା ସେଇଟା ବି ମଧ୍ୟ ଭିଡ଼ିଓ କମେଣ୍ଟ ବକ୍ସରେ ଆପଣମାନେ କମେଣ୍ଟ କରିପାରିବେ। ଥ୍ୟାଙ୍କ ୟୁ ସୋ ମଚ୍ ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବା, ଆପଣମାନେ ଏପର୍ଯ୍ୟନ୍ତ ସାଥ୍ ଦେଇଛନ୍ତି, ତ ଧନ୍ୟବାଦ ଆପଣମାନଙ୍କୁ। ତ ଚଳନ୍ତୁ ବ୍ଲଗ୍ ଟିକେ ଏନ୍ଜୟ କରନ୍ତୁ, ଆଉ ଢେର ସାରା ଭଲ ପାଇବା, ସ୍ନେହ ଶ୍ରଦ୍ଧା ଦିଅନ୍ତୁ। ଶୀଘ୍ର କାମ ସରିଗଲା, ଏବେ ଦେଖନ୍ତୁ ଗାଁ ଯାକର ବାସନ ପଡ଼ିଛି, ଏଟା ସବୁ ମାଜି ସାରିବି, କଥା ବି କହିପାରିନି, ହାଲିଆ ହେଇଗଲିଣି। ମାଜି ସାରିଲା ପରେ ପୁଣି ଘରଦ୍ୱାର ମୋତେ ପୋଛିବି, ଘରଦ୍ୱାର ଓଳେଇବି, ତାପରେ ମନ୍ଦିର ବାହାରିବି। ତ ଏଇଠି ଆସିଗଲା ଏବେ ଗୋଛେ ବାସନ, ଯାହାକୁ ମାଜିବା ପାଇଁ ମୋତେ ମିନିମମ୍ ଅଧଘଣ୍ଟା ଲାଗିଥିଲା। ଯାଇକି ଯଦି ଭିଡ଼ିଓ ଆପଣମାନଙ୍କ ପାଇଁ ଦେବା ପାଇଁ ପଡ଼େ, ତ ବହୁତ ଛୋଟରେ ଦେବା ପାଇଁ ପଡ଼େ, ବହୁତ ସର୍ଟରେ ଦେବା ପାଇଁ ପଡ଼େ। ତ ଏଇଠି ହେଇଗଲା ମୋର ଫଟାଫଟ ବାସନ ମଜା, ବାସନ ମଜା ସରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖା ହେବି କେତେବେଳେ, ନା ମନ୍ଦିର ଯିବା ପାଇଁ, ମନ୍ଦିର ଯିବା ପୂର୍ବରୁ ବି କିଛି କାମ ଅଛି ସେଟା କରିଦେବା, ବାହାରିବା। ଦେଖନ୍ତୁ ଫାଇନାଲି ରୋଷେଇ ଘରର ଅବସ୍ଥା ପୁରା ଚକାଚକ ହେଇଗଲା, ପୁରା ଅଣ୍ଟାରେ ଭେଟିକି ସବୁ କାମ କରିଦେଲେ। ତ ବାସନ ମାଜି ଧୋଇଦେଇ ଆସିସାରିଲା ପରେ ମୁଁ ଏବେ ଆସିଗଲି ଟିକେ ବଡ଼ି ଲୋସନ ଲଗାଇବା ପାଇଁ। ମୋ ପାଖରେ ବଡ଼ି ଲୋସନ ନଥିଲା ଏଇ ଶୀତ ଦିନ ପାଇଁ, ଏବେ କିଛି ବି କିଣାକିଣି ହେଇନି ବଡ଼ି ଲୋସନ ହେରିକା। ତ ଗାଁ ଆମ ଗାଁ ଛକରେ କୁନି ବଡ଼ି ଲୋସନ ଭ୍ୟାସଲିନ୍ର ମିଳୁଥିଲା, ତ ତାକୁ ସାଙ୍ଗେ ସାଙ୍ଗେ ନେଇ ଆସିଲି। ତ ଦେହ ମୁଣ୍ଡ କେମିତି କେମିତି ଲାଗୁଥିଲା କାମ ଦାମ କରିସାରିଲା ପରେ, ଲାଗୁଥିଲା କେମିତି ଗୋଟେ ଏମିତି ଫାଟି ଫାଟି ଯାଉଛି ଦେହ ଗୁଡ଼ାକ। ତ ତାପରେ ମୁଁ ଟିକେ ବଡ଼ି ଲୋସନ ଲଗାଇଦେଲେ, ଲଗାଇ ସାରିଲା ପରେ ମୋତେ ଟିକେ ଫ୍ରେଶ୍ ଫିଲ୍ ହେଲା। ତାପରେ ଏବେ ମୁଁ ଯିବି, ମୋ କାମ ହେଲା କି ଜନ୍କୁ ମୁଁ ଖାଇବାକୁ ଦେଇଦେଇଥିଲି, ବାକି ଆଜି ଦିନରେ ତା'ର ପାଉଡ଼ର ପଡ଼ିନଥିଲା, ଆଜି ବ୍ୟସ୍ତ ହେତୁ ସକାଳୁ ପଳାଇଥିଲି, ପାଉଡ଼ର ପଡ଼ିନଥିଲା, ତା'ପରେ ପାଉଡ଼ର ପକାଇବି। ତା ସହିତ ମୋଟର ମଧ୍ୟ ଭ୍ୟାସଲିନ୍ ଲଗାଇବା ଷ୍ଟାର୍ଟ କରିସାରିଲିଣି, ମୋତେ ଜମା ବି ଭ୍ୟାସଲିନ୍ ଲଗାଇବା ପାଇଁ ଭଲ ନୁହଁ, କିନ୍ତୁ କ'ଣ କରିବି, ଲଗାଇବା ପାଇଁ ପଡ଼ିବ ଏଇ ଶୀତ ଦିନ ପାଇଁ। ଆଉ ପାଦ ଗୁଡ଼ା ମୋର ପୁରା ଫାଟିକି ଛିଞ୍ଛତ୍ର ଏଇ ଦିନ ହେଇଗଲାଣି, ତ ଶୀତ ଦିନ ଯାକ ବାକି ଅଛି, କ'ଣ ହେବ ଜଣା ନାହିଁ। ତ ଏଇଠି ଆସିଗଲି ଏବେ ଜନ୍କୁ ପାଉଡ଼ର ପକାଇବା ପାଇଁ। ତ ଯେମିତି ଜାଣିଛନ୍ତି ଜଣେ ହାଉସ୍ ୱାଇଫ୍ର ସବୁ ଜିନିଷକୁ ଯତ୍ନ ରଖିବାରେ ନିହାତି ଥାଏ, ତ ମୁଁ ତ ଜାଣିନି ମୁଁ ସେଇଟା ସବୁ ଯତ୍ନ କରିପାରେ ନା ନାହିଁ, ବାକି ଚେଷ୍ଟା କରେ ସବୁ ଜିନିଷକୁ ଠିକ୍ସେ ଠିକ୍ ଟାଇମ୍ରେ ତୁଲାଇ ଦେବା ପାଇଁ। ଆଉ ୟା ପାଖରେ ନା ଯେଉଁ ଦେହ ପା ଖରାପ ହେଇକି ଆମର, ମୁଁ ଆଉ ଠିକ୍ସେ ୟାର ଯତ୍ନ ଟିକେ ନେଇପାରୁନଥିଲି, ବାକି ୟାର ଭଲ ଯାକ ପାଉଡ଼ର ଫାଉଡ଼ର ପକାଇ ପରିଷ୍କାର ପରିଚ୍ଛନ୍ନ କରିସାରିଲା ପରେ ୟା କାମ ଛିଡ଼ିଗଲା। ଏବେ ମୁଁ ବାହାରି ଯିବି ମନ୍ଦିର, ତ ଚାଲନ୍ତୁ ଡାଇରେକ୍ଟ ମନ୍ଦିରରେ ହିଁ ଦେଖାହେବା। ତ ଦେଖନ୍ତୁ 5 ହେଇଗଲାଣି ଏବେ, ମୁଁ ବାହାରିବି ଏବେ ମନ୍ଦିର, ଆଉ ମୋର ଏବେ ସବୁ କାମ ସରିଲା, ମାନେ ସରିଥିଲା, ଟିକେ ରେଷ୍ଟ ନେଇଥିଲି, ତାପରେ ଘରଦ୍ୱାର ଭଲସେ ସବୁ ପୋଛା ଧୁଆ କରିଦେଲି,
एवं मुझे बाहर मंदिर मंदिर बाहर आप मैंने भजन टी शुणीदे आसवा घर को देखिए पुणी राति केमती कटे हाँ राधा गोविंद बासुर राम न हे बे तुम नाम हुदे जपुण थी हे राधा गोविंद भव सागर मु तारी जीवी हे राधा गोविंद बंधु बांधव मोहरी चतुर्पाशे आसी थिबे घेरी हे राधा गोविंद एही सुदया थिबती करी हे राधा गोविंद हरे कृष्ण हरे राम सेही नाम हरे राति रो खाइबा आज बाबू रो खीरी डालमा कोबी तरकारी रोटी आउ ये हला बाबू खाइबा पार्टी। गुड मॉर्निंग नमस्कार आपण मानंकु दीपावली रे ढेर सारा शुभेच्छा और शुभकामना आपण मानंकु आशा करछि आपण माने समस्ते बहुत बढ़िया थिबे मु बहुत बढ़िया अछि आउ रश्मिता आसिनी तो प्रथमे आपण मानंकु कहि रखिबि जदि चैनल रे नुवा अछि तहे चैनल सब्सक्राइब करनेबे वीडियो भल लागिले वीडियो से लाइक कमेंट शेयर करया पिन जमा बोलिबेनी आपण मानंकर भल पाइबा आशीर्वाद मो पई मो परिवार पई निहाति जरूरी। तो आज हला दीपावली तो आलोकर पर्व आउ समस्त प्रथमे कहि रखिबि प्लीज बाण फाण कहीं फुटेबे ना कि जरूरत ना से सबूर आलोक आम जीवन एक महत्वपूर्ण शिक्षा आमर दुनिया जिते भी अंधार हो था भगवान होंगे आम जीवन एक स्वतंत्र आलोक जहाँ को आम जीवन में आम रखिपारे आम सारा जीवन आलोक रहीपर जमी अंधार घर को साधारण गोटे दीप शिक्षा आलोकित कराए आम जीवन को मध्य स्वयं भगवान सब वाले आलोकित करने को चेष्टा करते कि आमर किसी भूल कम भूल चिंताधारा भूल एम बहुत जिनस मनुष्य जेहेतु भूल हुए तो हेकि आम जीवन अंधकार हुए तो यही दीपावली निहाती आम प्रभु जगन्नाथ को प्रार्थना करवा कि प्रभु जगन्नाथ समस्त खुशी रखु आ समस्त जीवन दीप शिक्षाटी जलतु आमको आलोकित करूँ आमको सुस्थ रखु बस चरण तले ये गुहारी पुणि थे आपण मानक कही रखी दीपावली ढेर सारा शुभेच्छा और शुभकामना आप मान तेणु मो टाइम बेस किसी सतटा हो मु गाध सतटा पंदर बोधे सतटा पंदर होते गाध सारे गाधे रेडी अच्छी मंदिर जाइने भी जी कहीं मो पूर्व आज जो दिवर से कार्तिक पुराणटा पढ़ुं तो माइक शुभुच्ची पढ़ा सर मोर एटे बाहर के जी तो मुझे सब वे स्कूटी में पढ़ाऊँ मंदिर बहुत जेहेतु बहुत बाट हो मंदिर सबुदिन चलिक गला बेलू दिन को दीवला गोड़ भारी बिंधा हो स्कूटी में पड़ा भाई पर्यटन उठी ना रात मोर कम सब सब सारी सका मत ये कम लगुन आलता देखा कौन हो भाईना आपण मान भाईना अमीय भाईना अमीय महापात्र तो सी शोचे सी उठी ना उठू ना कही बाबू कौन कर देखा मो बाबू सका सका भोजन करवा भोजन करिदि कर मत पैसा दे मु बरा घुगुनी खाइबी बाटे की सका चार चार पांचटा रात उठे चार पांचटा रात कसमाट हाँ कह भाषण प्रतिजोगिता तार अच्छी घोषि कौन टिके पढ़ी गोटे प्रकार लिखाई गोटे प्रकार पढ़ुची से बाड़ी तापर कहला बरा घुगुनी खाई से बुहे गाड़ी गली रात कोबी तरकारी होता है रुटी थी कह से खाई चुपसे पास पाठ पढ़ जा तो मुझे मंदिर तो सरला पुराण कर स्कूटी नहीं तो पलि आस।
रोसे पहुंची गली बाकी आपण माने आज बस खाली वीडियो रे आपण मानु देखि के जेतु दीपावली तो दीपावली रे कोन काम रहूची तो मुहला प्रथम कोन करबे ना ठाकुर को काले थारो सजडी बोली भाबुतिले बाकी काले जेतु मु टिके धुआ बुआ पिंदी नथिले मनने बोलन जो टाइम रे सजडीया पे तो एबे मु ठाकुर को सजडी ने भी भल से जे दीपावली राती टिके भाबी छी सदस्य छी करबे जे हम मार्केट भी जिबी लिचू बिचू एमदी ए वर्ष किछ किना किनी करिनी तो आनीबी तनो चालंतु फर्स्ट हम सजसे जी कर देबा तब देखा बेलू मोर कम सर मैंने ठाकुर सजासजी कम सर तो एम दिन कम लगुच टाइम आज दसटा हो गला देखते आज प्रभु को कमी रूप कर धोती पिंधे प्रभु धोती पिंधे आईना भी फूल देवे पूजा कर पूजा करके ठिया होते आ माँ को भी माँ मुझे सिंदूर आउ थे सब अड़े थी सिंदूर अड़े मो माँ को भी देखा पिंधे बाकी आखिर कला लगे अभी टेक वस्त्र सब का सब सफा कर सुखदेवि तपर आसिक मो माँ माँ को आखिरी कला लगेदेवि तो आज जगन्नाथ बेस कमी लगे कह बहीपत चारि घंटा लगुच बाहर कर तो मोर रोसे आस ए सरीगला सर की मुझे टे रूम बसीच शाढ़ी टाइम पिंधे बेगुनिया जी जो आज दीपावली तो कौन दीप टी कि अच्छी ये गोटे पिलाजे पाठ सठ पढ़वर जमा ना ही नौनी आई थर जो हापीएली परीक्षा होता कौन परीक्षा होता जो से परीक्षाटा हाँ हापीएली परीक्षा तो होता से परीक्षा मानने से एमती मार्क के रखनीक जमीती मार्क रखी रखी हाइएस्ट मार्क जा 338 कि 18 कौन एमती अठर नीस बा 318 नुह देखिले हम मार्क लिस्टा 338 जाए जे ये सेकेंड रे अच्छे 310 मानने रखी इंग्लीश मानने सबुथर कथर कमी जाए इंग्लीश 75 आउ रखी सब हाइएस्ट रखी चित्रांकन 50-8 बहुत रखी अधिक आई झी जी फास्ट होती सी टे अधिक रखी चित्रांकन रखी देखते जेहतु आठ 10-20 मार्क अधिक हो जाए किंतु मोर मन से दुख ना मो मनटा केवल दुख कि ये जो इंग्लीश 82-85 सब रखे आप सब देखे जो मार्क लिस्ट गुड़ा यहाँ भी देखी कि जो मानने परीक्षा पूर्व जो ज्वर भर है दुई कथा सुनील मझीर टे आस मैंने ठीक से आसीपाल कौन प्रोब्लेम है ये तो पूरा एग्जाम पूरा खराब कर दे थरक से कालीठी बर्षण पर बर्षण सोदा माड मोर चल का मोर रोसे सर मुझे तार पाठ टे देखीदेवि बाहर कर बाहर तो पढ़े दे कि मोर जी मार्केट मार्क पैकेट गला बलजा गला पटाखे पटाखे पापा पटाखे इत्ते हे भाई डब्बा डब्बा नहीं है मो मामा लो मो मामा बोली के हब्बा एडा का कथा देई छी माने आनी एडा कोनडा चक्री गोटे गोटे दीटा दीटा करे लेकिन डब्बा नहीं है तो एठी भाई ना बाबू से लिच्चू लगे छौ ठाकुर पाखे लगो छौ आ दुआर भी लगे छी एमिति को लगेला एमिति कोन तो हैप्पी दिवाली समस्त देखे सब आड़े लगे दुआरे भी लगा लगी सब कम सब सरला लिचू दुआरे भी लग सारा बहुत सारा मैंने देखते केड़े बड़ लिचुमा आनी।
ଏଇଠୁ ହେଇକି ଏମିତି ଯାଇଛି ପୁଣି ଇଆଡ଼େ ହେଇଛି, ଇଆଡ଼େ ଆସିକି ପୁଣି ଟଗର ଗଛରେ ବି ଆମର ପଡ଼ିଛି। କେତେ ସାରା ଲିଚୁ ଲାଇଟ୍ ଆମ ଘରେ, ଏଇଟା ତ ବହୁତ ଲମ୍ବା, ମାମା ଦୁଇଟା ଆଣିଥିଲେ, ଆର ବର୍ଷ ବହୁତ ହେଇଥିଲା। କିନ୍ତୁ ଚାଲନ୍ତୁ ଏବେ ଦୀପାବଳିରେ ରାତିରେ ମାମା ସଜାସଜି କରିବେ, ଆପଣମାନେ ଦେଖିବେ। ବଡ଼ ବଡ଼ିଆ ଡକା ହବ, ତୋ ମା ସେଠି ଚିତା ପକେଇ ଦେଉଛନ୍ତି, ଆମର ଏଇଠି ବଡ଼ ବଡ଼ିଆ ଡକା ହବ, ମା ପକେଇ ସାରିଲେ ମୁଁ ଚିତା ଦେଖେଇବି ଆପଣମାନଙ୍କୁ। ମୋ ମାମା ଏଠି ମୁରୁଜ ପକଉଛି, ତାକୁ ତ କିଛି ଆସୁନି, ସେ କଣ କରିବ ବବାରୀ? ମତେ ତ ଆସିନି ମୁରୁଜ ପକେଇ, ଚିତା ପକେଇ ଦେଇ ମୁରୁଜ ଆସୁ, ବଡ଼ ଡବା ଥିଲେ ମାମା ବି ମୁରୁଜ ପକଉଛି, ଠାକୁର ବି ସଜାସଜି ହେଇଗଲେଣି। ଦେଖନ୍ତୁ ଏଇଟା ହେଲା ମୋର ଫାଇନାଲ ଦାଣ୍ଡର ରଙ୍ଗୋଲି, ମୁଁ ପକେଇଛି ଚୁଡ଼ିରେ ପକେଇଛି, ହେଲା ଚୁଡ଼ିରେ, ଏଇ ଚୁଡ଼ିରେ ଗୋଲ୍ଡ ଗୁଡ଼ା କଲି ମ, କେମିତି ଲାଗୁଛି କହିବେ, ମତେ ତ ଆସେନି ହେରା ପକାପକି, ହେଲେ ବି ଟ୍ରାଏ କରିଛି। ଓ ଜଗିଥିବୁ, ଗୁଡ୍ ଇଭିନିଂ, ମୁଁ ଏବେ ଠେଙ୍ଗା ପାଞ୍ଚଣ ଧରିକି ବୁଲୁଛି, ଠେଙ୍ଗା ପାଞ୍ଚଣ ମୁଁ କାଉଁଳିଆ ଧରିକି ବୁଲୁଛି। ମାମା ଯୁଆଡ଼େ ଯୋଉ ମୁରୁଜ ପକେଇଥିଲେ ନା, ତାକୁ କାଳୁ ଧରିକି ଆସୁଛନ୍ତି ଖରାପ କରିବାକୁ, ତାକୁ ବସିକି ତଡ଼ୁଛି। ଆଉ ରାତ ସନ୍ଧ୍ୟା ବି ହେଇଗଲାଣି, ଆମ ଗଛରେ ବି ଲାଇଟ୍ ଜଳୁଛି, ଏବେ ଏମାନଙ୍କରେ ସବୁ ଲାଗିବ କ୍ୟାଣ୍ଡେଲ ମହମବତୀ, ମାମା ଏବେ ତିଆରି କରିବ, ତାପରେ ମୁଁ ବାଣ ଫୁଟେଇବି। ଏବେ ମୁଁ ବାଣ ବି ନୂଆ ହାଉସ ରଖୁଛି, ଆ ଦେହରେ ମୁଁ ବାଣ ରଖୁଛି ଏବେ କୋଗ୍ରେ, ହଉ ବାଣ ଫୁଟିବ ତ ଫୁଟିବ, କେତେ କିନ୍ତୁ ଭାରି କେୟାରଫୁଲି ଫୁଟେଇବାକୁ ପଡ଼ିବ, ମାମା ଏ ଜିନିଷ ଗୁଡ଼ାକୁ ଏତେ ଇଏ ଦିଏନି, ହେଲେ ଦୀପାବଳିଟା ନା ଧୀରେ ଧୀରେ ଫୁଟିବା ବାଲା ବାଣ ଆଣୁଛି, କୁଟି ଚକରି, ଯାହାକି ଆମର କିଛି ନୁକସାନ ଏତେ କିଛି କରିବନି। ଚାଲନ୍ତୁ ମାମା ଆପଣମାନଙ୍କ ସହିତ ଇଏ ପକେଇଲା ବେଳେ ଦେଖା ହେବା। ଶୁଭ ସନ୍ଧ୍ୟା, ଦୀପାବଳିର ସନ୍ଧ୍ୟାକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ, ଆଉ ପୁଣି ଥରେ ଆପଣମାନଙ୍କୁ ଶୁଭ ଦୀପାବଳି। ଆଜିର ଦିନଟି ଯେମିତି ଆପଣମାନେ ଦେଖିଥିବେ, ଆପଣମାନଙ୍କ ସହିତ ପୁରା ବ୍ୟସ୍ତରେ କଟିଗଲା, ମାର୍କେଟ ଯାଇକି ଆସିଲା ପରେ ଘରେ ଢେର ସାରା କାମ ପଡ଼ିଥିଲା, ସବୁ କରିସାରିଲା ପରେ ରଙ୍ଗୋଲି ବଙ୍ଗୋଲି ପକେଇ ସାରିଲା ପରେ ଏବେ ମୁଁ ଭାବୁଥିଲି ଟିକେ ଲଗାପିନ୍ଧା ହେବିନି, ପୁଣି କହିଲି ନା ନିଜକୁ ନିଜ ତ କିଛି କରିବା ପାଇଁ ପଡ଼ିବ, ପୁଣି ଯଦି ନା କିଛି ଲଗାପିନ୍ଧା ନ ହେବି ଅପସେଟ୍ ଲାଗିବ, ଭଲ ଲାଗିବନି, ଯାହା ବି ହଉ କିଛି ନା କିଛି ଫଟୋ ଫଟୋ ତ ଟିକେ ଉଠେଇବା ପାଇଁ ପଡ଼ିବ ଦୀପାବଳି। ତ ଫାଇନାଲି ମୁଁ ଦୀପାବଳିକି ଚାହିଁ ଗୋଟେ ବହୁତ ସୁନ୍ଦର ଗୋଲାପୀ କଲର୍ର ଶାଢ଼ୀଟେ ପିନ୍ଧିଦେଇଛି, ଆଉ ଯୋଉ ଏଇ ଶାଢ଼ୀର ବ୍ଲାଉଜଟା ଜମା କମ୍ଫର୍ଟେବୁଲ ନୁହଁ, ଟିକେ ଖରାପ ସିଲେଇ ସିଲେଇ ଏରା ହେଇଥିଲା, ବାକି ଆଉ ଫୋପାଡ଼ିବି ନା କ'ଣ, ତ ପିନ୍ଧିଦେଇଛି। ଏଇଟା ହେଲା ମୋର ହେୟାର ଷ୍ଟାଇଲ, ତ ଚାଲନ୍ତୁ ଆଉ ବାକି ଯାହା ଦୀପ ଫିପ ଲାଗିନି ଏବେ ଲଗେଇବା। ଏଠି ଦେଖିପାରୁଥିବେ ମୋ ମାମା ଏଠି ଦୀପ ସଜାଡୁଛି, ଆମର ବହୁତ ସାରା ଦୀପ ଆସିଯାଇଛି, ଆଣିଥିଲା ଯେ ବଡ ଦୀପ ମନକୁ ପାଇଲାନି, ପୁଣି ଥରେ ପାପାଙ୍କୁ ପଠେଇକି ଛୋଟ ଦୀପରୁ ପୁଣି ମେଞ୍ଚାଟା ମୁଁ ଆଣିଗଲି ତିରିଶଟା। ଆଉ ଆପଣମାନେ ଦେଖିପାରୁଥିବେ ଏଗୁଡା ବି ମାମା କିଣିକି ଆଣିଥିଲା, ଆଉ ଏରା ବହୁତ ଭଲ ଲାଗେ କୁନି କୁନି, ଆଉ ଏଥିରେ ଗୋଟେ ଥାଳିଆ ବି ଏକ୍ସଟ୍ରା ଦେଇଦେଇଛି, ଏଟା ଥାଳିଆ ନା କଣ କହନ୍ତି କେଜାଣି। ଆମର ଏଠି ମାମା ସବୁ ଦୀପ ଲଗଉଛି, ଆମର ବି ଲେଖା ହେଇଛି ଏଠି ହାପି ଦିୱାଲି। ତ ଏ ଆମର ଡେକୋରେଟ ଟିକେ କରିଦେଇଛୁ, ଦେଖିପାରୁଥିବେ ଆମେ ଆମ ଦୁଆରକୁ ପୁରାପୁରି ଡେକୋରେଟ କରିଦେଲୁ ଦୀପରେ।
ଆଉ ମୁଁ ମାମା ହିଁ ସବୁ ଡେକୋରେଟ୍ କରିଛି। ଏବେ ଆଉ ଗୋଟେ ଦିଅଁ ଘରେ ଗୋଟେ ବଡ଼ ଦୀପ ମାମା ଆଣିଛି ଯୋଉଟାକି ଏବେ ଜଳିବ। ତ ଆଜି ଆପଣମାନଙ୍କର ଦୀପାବଳି କେମିତି କଟିଲା କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ଆଉ ମୋର ତ ବହୁତ ବ୍ୟସ୍ତ ଭିତରେ କଟୁଛି, ବହୁତ ପରିଶ୍ରମ କାମ ଭିତରେ କଟୁଛି। ଆଉ ଯାହା ଯେତିକି ଆଉ କି ଘର ଗୁଡ଼ାକରେ ଲାଗିନି, କ୍ୟାଣ୍ଡେଲ ଗୁଡ଼ାକ ଅଛି ଘରେ ଲାଗିନି, ଲାଗିବ ସବୁ ଲିଭି ଗଲାଣି, ସବୁ ଲିଭି ଗଲାଣି। କଣ ହଉଛି ଏଠି ପରା ଦୀପାବଳି ହୁଏ ଖାଲି ପବନ ହବା ହୁଏ ସେ ଲିଭି ସେ ଲିଭି ଯିବ ତାକୁ ନଖରେ ଆଡ଼େଇ ଦେ ଉପରକୁ ହାତ ଯାକ ତେଲ ହେଇଗଲା ଲାଗିଗଲା ପ୍ରଭୁଙ୍କ ପାଇଁ ଅଖଣ୍ଡ ଦୀପ ଯୋଉଟାକି ଦୀପାବଳିରେ ପ୍ରଭୁଙ୍କ ପାଇଁ ସ୍ୱତନ୍ତ୍ର ରାଇଟ ରାତି ସାରା ଜଳିବ। ମାନସିକର ଦୀପ ଏଇଟା କି ପ୍ରଭୁ ମୋ ଜୀବନରେ ଯାହା ବି ଖରାପ ସମୟ ଚାଲିଛି ଏଇ ଦୀପରେ ଆଲୋକିତ କରନ୍ତୁ। ଏଇଠି ତ ଆପଣମାନେ ଦେଖିପାରୁଥିବେ ବାବୁ ଯାହା ଯେତିକି ଭିଡ଼ିଓ ବନେଇଛି ଆଜି ପ୍ରଭୁଙ୍କର ଏଇ ବେଶ ଦେଖିକି ମୋତେ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ ବ୍ରାହ୍ମଣ ବେଶ ମୁଁ କରିଦେଇଛି ପ୍ରଭୁଙ୍କୁ, ପୁରା ଧଳାର ସବୁ ପିନ୍ଧିଛି ଆଉ ବହୁତ ହି ସୁନ୍ଦର ଦେଖାଯାଉଛନ୍ତି ପ୍ରଭୁ। ତାପରେ ଯାଇଥିଲି ଯେଉଁ ମାର୍କେଟ ଯାଇଥିଲି ତ ବଜରଙ୍ଗ ବାଲି ପାଇଁ ଗୋଟେ ମକୁଟ ଆଣିଥିଲି ବାବାଙ୍କ ପାଇଁ, ମା ଲକ୍ଷ୍ମୀଙ୍କ ପାଇଁ ମଧ୍ୟ, ସମସ୍ତଙ୍କ ପାଇଁ ଆଣିକି ଆଜି ଭଲସେ ସାଜସଜା କରିଦେଇଛି। ପୁରା ମୋ ମନକୁ ଶାନ୍ତି ମିଳୁଛି ପ୍ରଭୁଙ୍କର ସବୁ ଆଜି ସଜବାଜ ଦେଖିକି। ଏକୁଟିଆ କ'ଣ କରିପାରିବି, ତାପରେ ଏପର୍ଯ୍ୟନ୍ତ ଯେଉଁ ବଡ଼ ବଡ଼ିଆ ଡକା ହେଇନି ତ ଭୋଗ ସବୁ ସଜା ହେଇକି ଏଠି ରଖା ହେଇଛି, ଡକା ହେବ। ତା ବାକି ଏଇସବୁ ସାଜସଜା କାମ ଗୁଡ଼ାକ ସବୁ ମୋର ସରିଗଲାଣି। ଏକୁଟିଆ ମଣିଷଟେ ଯେତିକି ପାରୁଛି କରିବାକୁ ଚେଷ୍ଟା କରୁଛି ସେତିକି ଚେଷ୍ଟା କରୁଛି କରିବା ପାଇଁ। ତାପରେ ଆପଣ ଜାଣିଥିବେ ଗୋଡ଼ ୱାନ୍ସ ଆପଣ ଶାଢ଼ୀ ଫାଡ଼ି ପିନ୍ଧିଲା ପରେ ଆଉ କିଛି କରିବାକୁ ହିଁ ଇଚ୍ଛା ହେବନି। ଆଜି ପୁଣି ଏଇଟା ମୋଟା ଶାଢ଼ୀଟେ ପିନ୍ଧିଛି ଯେ ଆହୁରି ଲାଗୁଛି, ବାକି ଆମ ଦାଣ୍ଡ ପାଖଟା ବହୁତ ହି ସୁନ୍ଦର ଦେଖାହେଉଛି। କେହି ଫଟୋ ଫଟୋ ଉଠେଇଦେବା ପାଇଁ ଆଜ୍ଞା କେହି ନାହାନ୍ତି, ବାବୁ ଯାହା ଯେତିକି ଟିକେ ଟିକେ ଉଠେଇଛି। ମୁଁ ଇନଷ୍ଟାଗ୍ରାମ କ'ଣ ଗୋଟେ ବନେଇଦେଇଛି, ତ ନା ରଶ୍ମିତା ହେରିକା ଥିଲେ କ'ଣ ଗୋଟେ ବନେଇଥାନ୍ତି, ତାହେଲେ ବି ଫଟୋ ଫଟୋ ଉଠୁ ନ ଉଠୁ ପ୍ରଭୁଙ୍କ କାମ ଆଜି ଭଲରେ ହଉ। ତ ବାବୁ ଏଠି ତାର ଲଗେଇବ ବାଣ, ମତେ ଗୋଟେ ଚୁଚୁଳି ପାଣ ଦେ ବାବୁ ଯଦି ଦେ ନହେଲେ ନାଇଁ ମତେ ଭାରି ଭୟ ଏରା ଫୁଟିବାକୁ। ନା ନା ମତେ ବାଣ ଫାଣ ଭାରି ଭୟ ଦରକାର ନାହିଁ, ମୁଁ ସେ ଯୋଉ ଦାଣ୍ଡ ପାଖରେ ମୁଣ୍ଡ ଉଠା ହଉଛି ମୋ ମୁଣ୍ଡ ଫାଟିଯିବ। କଣ କେତେ ସମୟ ଲାଗୁଛି ଗୋଟେ ଲଗେଇବାକୁ, ଏ ହାପି ଦିୱାଲି ମା ଇଏ କିଏ ଲଗେଇବ ସରିଗଲା ଫକିଦେଲା ମୋତେ ଆଉ ଚକ୍ରି ଗୋଟେ ଲଗେଇଲି, ଚକ୍ରି ଗୋଟେ ଲଗେଇଲି କାବାଣ ତୁ ଲଙ୍କା ବାଣ ଫୁଟିବାକୁ ରଖିଛୁ ନା ପୁଅ ଇଏ କେତେ ସମୟ ବୁଲୁଛି, ଏତେ ସମୟ ଲୋକ ବାବୁ ଆଡ଼େଇ ଦିଏ କାହା ଗୋଡ଼ରେ ବାଜିଯିବ ହେଲା। ଆମ ଗାଁ ଦାଣ୍ଡର ଦୃଶ୍ୟ ମାନେ ମୋ ଶାଶୁଘର ଦାଣ୍ଡର ଦୃଶ୍ୟ, ଇଏ ଦୀପ ଜଳୁଛି ଆମର ପୁରା ଭିତରକୁ ରହୁଛି ନା ଘରଟା, ମାନେ ଦାଣ୍ଡରେ ସମସ୍ତଙ୍କର ଘରୁ ଦାଣ୍ଡକୁ ଦାଣ୍ଡ ସମାନରେ, ବାକି ଆମ ଘରଟା ବହୁତ ପଛକୁ ସେଥିପାଇଁ ଦେଖନ୍ତୁ ଫାଙ୍କା ଏକା ଏକା ପୁରା। ମୋ ବାବୁଟା ସେଡ଼ କରେ ପଳେଇଲାଣି, ଖୁଣ୍ଟି ଉପରେ ଦୁଇଟା ଦୀପ ଲଗେଇଛି ମୁଁ। ଭାଇ ସେ ବାଜରେ ଗୋଟେ ଗୋଟେ କଥା ଆସି ଆଣିବ ଆମକୁ ଆଣିବା।